ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ଏହି ନୀତିବାଣୀ କାର୍ଯ୍ୟକ୍ରମର ଦଶମ ଦିବସକୁ ସୁସ୍ୱାଗତ। ଆଜିର ନୀତିବାଣୀ ହେଉଛି, ପ୍ରଥମେ ନାର୍ଜିତା ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନମ, ତୃତୀୟ ନାର୍ଜିତମ ପୁଣ୍ୟମ, ଚତୁର୍ଥ କିଂ କରିଷ୍ୟସି। ଅର୍ଥାତ୍ the one who has not earn knowledge in the first ashram brahmacharya, not earn wealth in the second ashram grihastha, not earn punya in the third ashram vanaprastha, what will he do in the fourth ashram sannyas? ଅର୍ଥାତ୍ ଯେଉଁ ବ୍ୟକ୍ତି ପ୍ରଥମ ଅବସ୍ଥା ବା ବ୍ରହ୍ମଚର୍ଯ୍ୟ ଆଶ୍ରମରେ ବିଦ୍ୟା ଅର୍ଜନ କରିପାରିଲା ନାହିଁ, ଦ୍ୱିତୀୟ ଅବସ୍ଥା ବା ଗୃହସ୍ଥ ଆଶ୍ରମରେ ଧନ ଅର୍ଜନ କରିପାରିଲା ନାହିଁ, ତୃତୀୟ ଅବସ୍ଥା ବା ବାନପ୍ରସ୍ଥ ଆଶ୍ରମରେ ପୁଣ୍ୟ ଅର୍ଜନ କରିପାରିଲା ନାହିଁ, ସେହି ବ୍ୟକ୍ତି ଚତୁର୍ଥ ଅବସ୍ଥା ବା ସନ୍ନ୍ୟାସ ଆଶ୍ରମରେ କ'ଣ ବା କରିପାରିବ? କହିବାର ତାତ୍ପର୍ଯ୍ୟ, time and tide wait for none. ଅର୍ଥାତ୍ ସମୟ ଏବଂ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ସମୟ ଅନୁସାରେ କାର୍ଯ୍ୟଗୁଡ଼ିକୁ କରିନେବା ଉଚିତ। କଥାରେ ମଧ୍ୟ ଅଛି, ଯାହା ନ ହୋଇଛି ବାଲ୍ୟକାଳେ ତାହା କି ହେବ ପାଚିଲା ବେଳେ। ସମୟକୁ ଖାଲିଟାରେ ଅପଚୟ କରିବା ନାହିଁ। ସମୟ ବହୁତ ମୂଲ୍ୟବାନ ଅଟେ। ହରେ କୃଷ୍ଣ, ଜୟ ଜଗନ୍ନାଥ।